ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ଯଥା ଜୟପାଲସ୍ୟ ରଞ୍ଜିତା। ରଞ୍ଜିତା, ଆଜିଠୁ ମୁଁ ହେଲି ତ ଗଇତା। ଗଇତା ନା କଲରା ପିତା? ସାଙ୍ଗ, ଦେଖୁଛୁ ତ ଭାଉଜ ଆଜି କୋଉ ଭଳିଆ ସୁନ୍ଦର ଦେଖାଉଛନ୍ତି। ଆଉ ଏଭଳିଆ ସୁନ୍ଦରୀ ଭାଉଜଙ୍କୁ ତୁ କେମିତି ଇଗ୍ନୋର କରିପାରୁଛୁ ରେ? ଏବେ ବି ସମୟ ଅଛି ଭାଉଜ, ତୁ ନିଜର କରିନି। ଯାହା ହଉ, ସାଙ୍ଗ ମୋର ବୁଝିଗଲା ବୋଧେ। ରଞ୍ଜିତା, ମତେ କ୍ଷମା କରିଦବ। ତମେ ନା ରଞ୍ଜିତା ଆଜି ବହୁତ ସୁନ୍ଦର ଲାଗୁଛ, କୋଉ ମହାରାଣୀଠୁ ବି କମ୍ ନୁହେଁ। ରମ୍ଭା, ମେନକା, ଉର୍ବଶୀ ତମ ଆଗରେ ସମସ୍ତେ ଫିକା ପଡ଼ିଯିବେ। ବାଡୁଅ ପାଣିରେ ଗାଧେଇଲା ପରେ ତମେ ଏତେ ସୁନ୍ଦର ହେଇଯିବ, ସେ କଥା ମୁଁ କେବେ କଳ୍ପନା ବି କରିନଥିଲି। ଯା ହଉ, ସିଏ ବୋଧେ ମତେ ଏବେ ଆପଣେଇ ନେବେ। ଆଉ ତମକୁ ଯିଏ ବାହା ହଉଛି ନା, ସେ ବହୁତ ଭାଗ୍ୟବାନ। ଭାଗ୍ୟରେ ଥିଲେ ତମ ଭଳିଆ ସ୍ତ୍ରୀ ଖଣ୍ଡେ ମିଳେ। ଏବେ ବୋଧେ ସିଏ ମତେ ବେଦିରୁ ଉଠେଇ ନେଇଯିବେ। ହେଲେ ତମେ ବୋଧେ ମୋ ଭାଗ୍ୟରେ ନାହଁ। ଭାଉଜ, ଭାଇ ଏବେ ବି ତୁମକୁ ଇଗ୍ନୋର କରୁଛନ୍ତି, ହେଲେ ମୁଁ ତମକୁ ସବୁବେଳେ ସ୍ୱାଗତ କରୁଛି। ଏବେ ବି ଟାଇମ୍ ଅଛି, ଖାଲି ଇଶାରା ଦବ, ଜୟପାଲକୁ ନେଇକି ମଣ୍ଡପ ବାହାରକୁ କାଟିଦେବି ଆଉ ତା ଜାଗାରେ ମୁଁ ବସି ପଡ଼ିବି। ମୁଁ ପୁରା ରେଡି ଅଛି। ତମେ ଟିକେ ରେଡି ଅଛ ନା ଭାଉଜ? ଅନେଇଲୁ ମାର୍କଣ୍ଡ, କାଟିଦେବି ତୋର। ଭାଉଜ, ସେଠି ଫିସ୍ ଫିଙ୍ଗର ଖାଇବାକୁ ହେଇଥିବ, ମୁଁ ଟିକେ ଯାଉଛି ଖାଇଦେଇକି ଆସି। ଏବେ ସମୟ ହଉଛି ହାତ ଗଣ୍ଠି ପକେଇବାର। ନନା, ମୁଁ ଟିକେ ଏକ ଯାଇକି ଆସୁଛି। ଜଲ୍ଦି ଆସିବ। ନନା, ଇଏ କଣ ଏକ ପଳେଇଲା? ମୁଁ ତ ଶୁଣିଛି ବାହାଘର ବେଦୀରୁ କେହି ଏକ ଯାଆନ୍ତି ନାହିଁ, ଆଉ ଯିଏ ଯାଏ ଫେରେ ନାହିଁ। ଇଏ ବୋଧେ ମୋ ଭାଗ୍ୟରେ ନାହିଁ। କଣ କରିବି ନନା? କାହିଁ ବ୍ୟସ୍ତ ହଉଛୁ? ଟିକେ ଅପେକ୍ଷା କର, ଏ ଆସୁଥିବ। ରଞ୍ଜିତା, ମତେ କ୍ଷମା କରିଦିଅ, ମୋର ବହୁତ ବଡ ଭୁଲ ହେଇଯାଇଛି। ସବୁ ପୁରୁଣା କଥାକୁ ଏକ ଦୁର୍ଘଟଣା ଭାବି ତମେ ଭୁଲି ଯାଅ। ତମେ ଗୋଟେ କାମ କର, ତମେ ଏଇ ଶଳାକୁ ହିଁ ବାହା ହେଇଯାଅ, କାହିଁକି ନା ତମେ ମୋ ଭାଗ୍ୟରେ ହିଁ ନାହ। ହେଇ, ବାର ବାର ବାରମ୍ବାର ବେଦୀ କାହିଁ ଆସୁ ତୁ? ଏ ତୁ ଯୋଉ ପଡିଆକୁ ଏବେ ଖେଳିବାକୁ ଯିବୁ ନା, ସେ ପଡିଆରେ ଅଲରେଡି ମୁଁ ଫାଇନାଲ ମ୍ୟାଚ୍ ଖେଳି ସାରିଛି। ତା ମାନେ ସେ ପଡିଆରେ ମୋ ଲଙ୍ଗଳ କାତ ପାଇବନି। ରଞ୍ଜିତା, ଆଜିଠୁ ଇଏ ହେଲା ତ ଗୋଇତା, ବହୁତ ହେଇଗଲା। ମୁଁ ଆଉ ତୋ ସହ ବାହା ହେଇପାରିବି ନାହିଁ, ମୁଁ ଚାଲିଲି।